ସାଙ୍ଗମାନେ ସନ୍ଧ୍ୟା 6ଟାରେ ପୁରା ଅଧରାତି ବେଳେ ଦେଖା ଯାଉଥିଲା। ଆଲୋ ଭୁଲି ଯାଉଛୁ କି ଦିନଟା ପୁରା ଛୋଟ ରାତିଟା ପୁରା ବଡ ଚାଲିଥିଲା। ରାତ୍ର ଭୋଜନରେ ଟିକେ କଖାରୁ ଭଣ୍ଡା ପକେଇ ଫାଳ ବଟର ତରକାରୀ ଖାଇବାକୁ ଇଚ୍ଛା ହେଇଥିଲା। ଆଲୋ ସେଇଥିପାଇଁ ବା ପ୍ରେସର କୁକରରେ ସିଝେଇବା ପାଇଁ ବସିଆ ଯାଇଥିଲା। ମଲା ମୋର ଏଇ ପିଆଜ ଅଦା ରସୁଣକୁ ଏକାଥରେ ବାଟି ଆଣ। ସାଙ୍ଗମାନେ ସବୁବେଳେ ରୋଷେଇ କରି କରି ହେଇଗଲାଣି ଗୋଟେ କୋଢିଆପଣ। ଆଲୋ ଏପଟେ ସିଟି ଦେଲାଣି ଧାଏଁ ଧାଏଁ, ସେପଟେ ମସଲାକୁ କଷି ପକେଇଲି ପରା ସାଏଁ ସାଏଁ। ଆଲୋ ଆଲୋ ସବୁ ମସଲା ତ ବରାବର ପକିଆ ଯାଇଥିଲା। ଆଲୋ ଇଏ ନାଲିଆ ନ ଦେଖା ଯାଇ କଣ ଏମିତି ଦେଖା ଯାଉଥିଲା। ଅତି ଚୋପରା ଲଙ୍କା ଗୁଣ୍ଡ ପକେଇନୁ ପରା। ଆଲୋ କାଶ୍ମୀରୀର ମିରିଚି ପକେଇ ତାକୁ ଏମିତି ଘାଣ୍ଟିଛି ଏକାଥରେ ତା ରଙ୍ଗ ବାହାର କରିଦେଇଛି। ଏଇ ତ ନାଲି ନାଲି ଦିଶୁଛି। ମସଲାକୁ ଭଲସେ କଷିଦେଲି, ବୁଟ ତକ ଅଜାଡି ଦେଲି। ଆଲୋ ଡାଲିଚିନି ଗୁଣ୍ଡ ଟିକେ ଦେଲି, ତାକୁ ଫୁଟିବା ପାଇଁ ପରା ଛାଡି ଦେଇଥିଲି। ଏପଟେ ତ ରୁଟି ଗୁରାକୁ ଅଙ୍କା ବଙ୍କା ମାନଚିତ୍ର ପରି ବେଲି ଚାଲିଲି। ଖାଲି କଣ ବେଲିଥିଲି, ଟୁଆଁ ଟୁଆଁ କରିକି ସବୁ ରୁଟିକି ଫୁଲେଇ ଦେଇଥିଲି। ତୁଳା ଭଳିଆ ନରମ କରି ରୁଟି ଗୁଡାକୁ ହଟ କିସେରେ ରଖି ଦେଇଥିଲି। ବାହାରକୁ ଯାଇ ଦେଖେ ତ ଲିଚୁ ଲାଇଟ ଜଳିଆ ହଉଛି। ଆଲୋ ଆଗକୁ ପରା ଦୀପାବଳି ଆସୁଛି।